ରାଜସ୍ୱ ନାଁରେ ମୋଦି ରାବିକି କେଉଁ ବିକାଶକୁ ଆଣୁଛ ଡାକି? ମଦ ପ୍ରସାରଣ ବଢୁଛି ଯେତେ, ଗଣ ବଳାତ୍କାର ଘଟୁଛି ସେତେ। ମୁଁ ଶ୍ରୀ ବୀରେନ୍ଦ୍ର କୁମାର ପଣ୍ଡା। ମୁଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜଣେ ସଦସ୍ୟ। ସୁଶୀଦେବ ମହିଳା ମହାବିଦ୍ୟାଳୟରେ ଆମର ସମ୍ବାଦ ସାହିତ୍ୟକାର ତରଫରୁ ବର୍ତ୍ତମାନ ଓଡ଼ିଶାରେ ନିଶା ଯେଉଁଭଳି ପ୍ରକାର ମାନେ ପ୍ରସାର ପ୍ରସାର ଜୋରଦାର ଚାଲିଛି, ପ୍ରତି ପଞ୍ଚାୟତ ଗାଁ ଗାଁରେ ଯେଉଁଭଳି ପ୍ରକାର ଯୁବକମାନେ ନଷ୍ଟ ଆଡ଼କୁ ନିଶା ଖାଇକି ଯାଉଛନ୍ତି, ତାକୁ ବିରୋଧ କରିବା ପାଇଁ, ପ୍ରତିବାଦ କରିବା ପାଇଁ ସମ୍ବାଦ ସାହିତ୍ୟକର ତରଫରୁ ଏ ଗୋଟେ ଅଭିଯାନଟି ହେଇଥିଲା, ଯାହାକି ଆଜି ପବିତ୍ର ରାକ୍ଷୀ ବନ୍ଧନ ଅବସରରେ ଏଇ ଆମର ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିକିରି ଗୋଟେ ଶପଥ ପାଠ ନିଶା ବିରୁଦ୍ଧରେ କରାଉଥିଲେ, ଯେ ନିଶା ଯେଉଁମାନେ ଖାଉଛ ସେମାନେ ଆଉ ଖାଇବେ ନାହିଁ ଆମେ ଶପଥ କଲୁ, ବା ଯେଉଁମାନେ ନ ଖାଉଛନ୍ତି ସେମାନେ ଜୀବନ ଭିତରେ କେବେ ଖାଇବେ ନାହିଁ ବୋଲି ଏହି ପ୍ରକାର ଗୋଟେ ଶପଥ ଆଜି ପବିତ୍ର ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ସମ୍ବାଦ ଆମ ଓଡ଼ିଶାର ଯେଉଁ ଶାଖା ଅଛି, ଗୋଟେ ୱିଙ୍ଗସ ଅଛି ସମ୍ବାଦ ସାହିତ୍ୟକର ପକ୍ଷରୁ, ଏ ସାହିତ୍ୟକରର ମୁଖ୍ୟ ପୁରୁଦା ଯିଏ ମୁରବୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କର ପରିକଳ୍ପନା ଅନୁଯାୟୀ ଗୋଟେ ଅଭିନବ ପରିକଳ୍ପନା କରାଯାଇଛି ଆଜିର ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଏ ଉତ୍ସବ ସହିତ ଯୋଡ଼ା ହେଇଛି ନିଶା ନିବାରଣକୁ। ନିଶା ଆଜି ଖାଲି ଯେଭଳି ଭାବରେ ସମାଜକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିଦେଉଛି, ବହୁ ପାରିବାରିକ ଜୀବନକୁ ବିପର୍ଯ୍ୟସ୍ତ କରିଦେଉଛି, ସେଥିପାଇଁ ରକ୍ଷାବନ୍ଧନ ସହିତ ନିଶା ନିବାରଣକୁ ଯୋଡ଼ାଯାଇଛି। ଆଜି ଏଠି ହାରାହାରି 400ରୁ ଉର୍ଦ୍ଧ ମହିଳା ପୁରୁଷ ଯୋଗ ଦେଇଥିଲେ ଏବଂ ସେହି ମହିଳା ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଏବଂ ଭାଇମାନେ ତାଙ୍କ ଉପହାର ସ୍ୱରୂପ ସଂକଳ୍ପଟିଏ ଦେଲେ ଯେ ଆଜିଠାରୁ ଜୀବନରେ କେବେ ହେଲେ ନିଶା ସ୍ପର୍ଶ କରିବେ ନାହିଁ ବା ଛୁଇଁବେ ନାହିଁ। ଏହି ଆଧାରରେ କାର୍ଯ୍ୟକ୍ରମ ହେଇଥିଲା। ସମ୍ବାଦ ଆମ ଓଡ଼ିଶା ସମ୍ବାଦ ସାହିତ୍ୟକର ସହିତ ଏ ଅଞ୍ଚଳର ସବୁ ଅଗ୍ରଣୀ ସାମାଜିକ ସଂଗଠନମାନେ, ଆଳି ନାଗରିକ ମଞ୍ଚ, ନିଶା ନିବାରଣ ସମିତି ଏବଂ ସୈନିକ ସଂଘ ଏବଂ ବିଭିନ୍ନ ବିଦ୍ୟାଳୟର ସଂଗଠନମାନେ ଆଉ ସମସ୍ତ ସଂଗଠନ, ସହଦେବଦାସ ସେବା ସଂସ୍ଥା ଏଭଳି ବିଭିନ୍ନ ସଂଗଠନ ଯୋଡ଼ି ଏ କାର୍ଯ୍ୟକ୍ରମକୁ ଆଜି ସମ୍ବାଦ ଆମ ଓଡ଼ିଶା ସହିତ ସଫଳ କରାଇଛନ୍ତି। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୁଦ୍ଧ କରାଇବ। ଯେଉଁ ଉତ୍ସାହ ଉଦ୍ଦୀପନା ସହିତ ଏ କାର୍ଯ୍ୟକ୍ରମ ହେଲା, ଆଜି ଏ କାର୍ଯ୍ୟକ୍ରମ ସହିତ ସଂକଳ୍ପ ନେବା ସହିତ ନିଶା ଛୁଇଁବେ ନାହିଁ ବୋଲି, ତା ସହିତ ନିଶା ରାକ୍ଷସ ଦହନ କାର୍ଯ୍ୟକ୍ରମ ଗୋଟେ ହେଲା, ନିଶା ରାକ୍ଷସକୁ ପୋଡ଼ାଗଲା ଏଠି, ଏବଂ ବହୁ ମୋଟିଭେଟରମାନେ ସେମାନଙ୍କର ବକ୍ତବ୍ୟ ରଖିଲେ ଏବଂ ଇଏ ନିଶ୍ଚିତ ଭାବରେ କାହାକୁ ନା କାହାକୁ କେଉଁଠି ପ୍ରଭାବିତ କରିପାରିବ ଏବଂ ବହୁ ଲୋକ ଏହା ଦ୍ୱାରା ପ୍ରଭାବିତ ହେବେ ବୋଲି ଏ ସଂଗଠନ ଆଶାରେ। ଆଜି ଆମର ପବିତ୍ର ଦିବସ, ଆଜି ଆମର ଆସ ଖୁସି ବାଣ୍ଟିବା ସଂଗଠନର ସମସ୍ତ ସଦସ୍ୟମାନେ ଏହି ପବିତ୍ର ଦିବସରେ ଯୋଗ ଦେଇଥିଲେ। ଯୋଗ ଦେଇ ଆଜି ନିଶା ନିବାରଣ କେମିତି ହଟିବ ତା ଉପରେ ଆଜି ଆଲୋଚନା ହୋଇଥିଲା ଏବଂ ନିଶା ରାକ୍ଷସକୁ ଆଜି ଦଳା ବି ଯାଇଥିଲା। ଆପଣଙ୍କର ସମ୍ବାଦର ପରିପ୍ରେକ୍ଷୀରେ ଆଜି ଆୟୋଜନଟା କରାଯାଇଥିଲା। ଏଥିରେ ବହୁତ କଲେଜ ଛାତ୍ର ଛାତ୍ରୀ, ବିଭିନ୍ନ ସାମାଜିକ ସଂଗଠନ ଏବଂ ଲୋକାଲ ଲୋକ ଏବଂ ବିଭିନ୍ନ ଅଗ୍ରଣୀ ସଂଗଠନ ସବୁ ଏଥିରେ ଯୋଗ ଦେଇ କିପରି ନିଶା ହଟିବ ସେଥିରେ ସମସ୍ତେ ଯୋଗ ଦେଇ ନିଜର ବକ୍ତୃତ୍ୱ ଦେଇଥିଲେ। ଏ ବକ୍ତୃତ୍ୱର ମୁଖ୍ୟ କାରଣ ଥିଲା ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲେ ଭାଇମାନେ କିଛି ଗୋଟେ ଉପହାର ଦିଅନ୍ତି, କିନ୍ତୁ ଆଜିର ମୁଖ୍ୟ ଜିନିଷ ଥିଲା ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲା ବେଳେ ଭାଇମାନେ ଗୋଟେ ଶପଥ କରିଥିଲେ, ଆଜିଠାରୁ ଆମେ ଆଉ ନିଶା ନିବାରଣ କରିବୁ, କୌଣସି ନିଶା ସେବନ କରିବୁ ନାହିଁ। ତେଣୁ ଆଜି ଦିନଟି ଭଲ ଲାଗିଲା, ଆମ ସଂଗଠନ ବି ଆସି ଏଥିରେ ଯୋଗ ଦେଇଥିଲା। ସମ୍ବାଦ ସଂଗଠନ ତରଫରୁ ହୋଇଥିବାରୁ ଆମେ ତାଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରିବୁ।